ଏବେ ଆପଣ କ'ଣ କରୁଛନ୍ତି? ଯେମିତି ଆମେ କହିଲୁ ଜିଓ କଥା, ମାନେ ଆପଣଙ୍କ ପୋଜିସନଟା କ'ଣ? ମୁଁ ସେଠି ଜିଓ ମୁମ୍ବାଇରେ ଡେପୁଟି ମ୍ୟାନେଜର ଭଏସ୍ ସର୍ଭିସ ସ୍ପେଶାଲିଷ୍ଟ ଭାବରେ କାମ କରୁଛି। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଏବଂ ଓଡ଼ିଆ ଭାଷାକୁ ମୋର ପ୍ରତିନିଧିତ୍ୱ କରୁଛି ମୁମ୍ବାଇରେ। ଏବଂ ଆପଣ ଯେଉଁ କଣ୍ଠସ୍ୱର ଶୁଣୁଛନ୍ତି, ମୁଁ ଟିକେ ଝଲକ ଦେଇଦେବି। ବିଲକୁଲ କହିଥାନ୍ତି। ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। ଏଇ କଣ୍ଠସ୍ୱରଟି ଆପଣ ଓଡ଼ିଶାର ଯେଉଁ ସିମ୍ ଯେଉଁ ଜାଗାରେ ଥାଉ, ଭାରତ ପାଖରେ ସବୁବେଳେ ଫୋନ୍ ଥାଏ, ଆଉ ଫୋନ୍ ଯେତେବେଳେ କାହା ପାଖକୁ ଲାଗେନି ନହେଲେ ବିଜି ଆସେ, ମୁଁ ହିଁ ପ୍ରକଟ ହୁଏ ଆପଣଙ୍କ ପାଖରେ। ଆଉ ବି ଆମେ ଟିକେ ଶୁଣିବାକୁ ଚାହିଁବୁ ସେଇ କଣ୍ଠସ୍ୱରରୁ। ଆପଣଙ୍କର ପ୍ଲାନ୍ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ଦୟାକରି ତୁରନ୍ତ ରିଚାର୍ଜ କରନ୍ତୁ ଏବଂ ନିର୍ବିଘ୍ନରେ ସେବା ଉପଭୋଗ କରନ୍ତୁ। ସବୁବେଳେ ଆମେ ପ୍ଲାନ୍ ସରିଗଲେ କି ୱେଟିଂ ଆସିଲେ କି ବିଜି ଆସିଲେ ଯେଉଁ ଭଏସ୍ ଓଭର୍ଟା ଶୁଭାଯାଏ ଆମକୁ, ସେ ଆମ ପାଖରେ ବସିଛନ୍ତି ଏବେ, ସମସ୍ତେ ତାଙ୍କୁ ଦେଖେଇ ପାରୁଥିବେ ଯେଉଁମାନେ ଜାଣିନାହାନ୍ତି ସେମାନେ। ଆଉ ଯେଉଁମାନେ ରାଗୁଥିବେ ମୋ ଉପରେ କ'ଣ ପାଇଁ ଫୋନ୍ ଲାଗୁନି ଏ ଝିଅଟି ବାରମ୍ବାର କହୁଛି, ସେମାନେ ବି ଆଜି ଯେତେ କ୍ରୋଧ ଅଛି ମୋତେ ଦେଖି ଦିଅନ୍ତୁ ଏବଂ ଭୁଲି ଯାଆନ୍ତୁ, ତାଙ୍କ ପଛରେ ଇଏ ହିଁ ଅଛନ୍ତି। ଷ୍ଟ୍ରଗଲ୍ କେତେ କରିବାକୁ ପଡ଼ିଛି? ଷ୍ଟ୍ରଗଲିଂଟା କହିବାକୁ ଗଲେ ଆରମ୍ଭରେ ବହୁତ କରିବାକୁ ପଡ଼ିଛି, କାରଣ ଯେତେବେଳେ ମୁଁ ପ୍ରଥମ ଜବ୍ ଆରମ୍ଭ କରିଥିଲି ସେଇଟା ହୁଏତ ଯେହେତୁ ମୋତେ ସମସ୍ତେ ଚାହୁଁଥିଲେ ଗୋଟେ ଭଲ କ୍ଷେତ୍ରରେ ଯାଉ, ମାନେ ଡକ୍ଟର କିମ୍ବା ଅନ୍ୟ କୌଣସି ପ୍ରଫେସନ, ଯେହେତୁ ମୁଁ ଗୋଟେ ଟ୍ରାକ୍ ଚେଞ୍ଜ କରୁଥିଲି, ପରିବାର ଟିକେ ମାନେ ଆକ୍ରୋଶ କରିଥିଲେ ଏବଂ ଯଦିଓ ବାଧା ଦେଇଥିଲେ କହିବିନି, କିନ୍ତୁ ସେତେବେଳେ ବୁଝିପାରିନଥିଲେ ସେତେବେଳେ, କାରଣ ଏଇ ଜିନିଷଟି ନୂଆ ଆସିଥିଲା ଏବଂ କେତେ ଦୂର ଆଗକୁ ଯିବି ସେଇଟା ସବୁ ପରିବାର ଲୋକଙ୍କୁ ବୁଝେଇ ହେଉନଥିଲା, ଏବଂ ସେଥିପାଇଁ ଟିକେ ଆଗକୁ ପଢ଼ିବା ପାଇଁ ମୋତେ ଟିକେ ମୁଁ ଏଇଟା କରିବି ମାନେ କରିବି ସେଇ ନିଷ୍ପତ୍ତିଟି ମୁଁ ନେଇଥିଲି। ଏବଂ ତାପରେ ଯେତେବେଳେ ଧୀରେ ଧୀରେ କରିଚାଲିଲି ଏବଂ ଲୋକଙ୍କର ପରିଚିତି ପାଇଲି ଏବଂ ମୋ ନାଁରେ ଯେତେବେଳେ ବାପା ମାଆଙ୍କୁ କହିଲେ ତମେ ତାଙ୍କ ବାପା ତାଙ୍କ ମା, ସେଇଟା ତାପରେ ମୋତେ ଆଉ କେହି ବାଧା ଦେଇନାହାନ୍ତି, ସେଇଟା ଗୋଟେ ଷ୍ଟ୍ରଗଲିଂ ଯଦିଓ କହିବିନି, ଗୋଟେ ଯେମିତି ବନ୍ଧନକୁ କାଟିକି ଆଗକୁ ଯିବା ଭଳିଆ ପରିସ୍ଥିତି ଆସିଥିଲା ସେଇଟା ଗୋଟେ କଥା। ଏବଂ ଷ୍ଟ୍ରଗଲିଂ ପାଇଁ ସେତେବେଳେ ବି ଯେମିତି ସମସ୍ତେ ଆରମ୍ଭ କରନ୍ତି ସେମିତି କରିଥିଲି, ଏତେ ଦୂର ଯିବା ଆସିବା କରିବା ଇଏ କରିବା ସେଇଟା ବି ଗୋଟେ, ତା ଭିତରେ ଚାକିରି ଭିତରେ ସବୁ, ଯେହେତୁ ତା ଭିତରେ ଅନ୍ୟାନ୍ୟ ଏକ୍ଜାମ୍ ବି ଦେଉଥିଲି କାରଣ ବାପା ମାଆଙ୍କ ମନ ରଖିବା ପାଇଁ, ତେଣୁ ସେଇ ଭିତରେ ଗୋଟେ ନିଷ୍ପତ୍ତି ଯେମିତି ଦୁଇଟି ବାଟ ଖୋଜୁଥାଏ ସେଇ ସମୟରେ, ସେ ଗୋଟେ ମାନସିକ ସ୍ଥିତିରେ ହୁଏତ ଆପଣ କହିପାରନ୍ତି ଗୋଟେ ଷ୍ଟ୍ରଗଲିଂ ଚାଲିଥିଲା, ତାପରେ ଯେମିତି ସମୟ ସବୁ କିଛି ସମାଧାନ କରିଦିଏ ସେ ବି ସମାଧାନ ହେଇଯାଏ। ଏବେ କିଛି ଭାବିଛନ୍ତି କି କେଉଁ କେଉଁ ଜିନିଷ ମୁଁ ଛାଡ଼ିଦେବି, ଆଉ କି ଦୁଇ ବର୍ଷ ପରେ କି ତିନି ବର୍ଷ ପରେ କି ଚାରି ବର୍ଷ ପରେ ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି, ସେମିତି କିଛି ପ୍ଲାନ୍ ଅଛି ନା ଜଷ୍ଟ ଗୋ ୱିଥ୍ ଦ ଫ୍ଲୋ? ମୁଁ କିଛି ଛାଡ଼ି ନଥାଏ, କାରଣ ଗୋଟେ ଜିନିଷକୁ ହୁଏତ ତମେ ବେଶୀ ଫୋକସ୍ କଲେ ଆଉ ଟିକେ ଧ୍ୟାନ କମିଯାଇଥାଏ, ସେଇଥିପାଇଁ ମୁଁ ସବୁକିଛିକୁ ଧୀରେ ଧୀରେ ସବୁଥିରେ ଯଦିଓ 100% ନଦିଏ, କେତେ କେଉଁଠି 50, 60, 40 ଏମିତି ଦେଇଦେଇ ଚାଲିଥିଲେ ଏବଂ ସବୁଟି ମିଶିଗଲେ ମୋର 100% ହେଉଥାଏ, ତେଣୁ ସେମିତି ହିଁ ଚାଲିଛି ଆଗକୁ, ଅନ୍ ଦ ଫ୍ଲୋ ଚାଲିଛି, ଦେଖାଯାଉ ସବୁ ଜାଗାରେ ମାନେ ମିଶିକିନା 100% ପାଇବାର ଅଛି ସେଇଟା ଭଗବାନ ଜାଣିଛନ୍ତି ଆଗକୁ କ'ଣ ହବ, କିନ୍ତୁ ମୁଁ ମୋତେ ଯେଉଁ କାମ ଭଲ ଲାଗୁଛି ମୁଁ କରିଚାଲିଛି, ହୁଏତ ଆଗକୁ ଆଉ ଗୋଟେ କୌଣସି ପ୍ୟାସନ୍ ଆସିଯାଇପାରେ, ହୁଏତ ଆଉ ଗୋଟେ 2 ବର୍ଷ ପରେ, ସେଇଟା ମୁଁ ଜାଣିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।